नमस्कार दर्शक बंधु मु प्रज्ञा आपण मानक स्वागत करुच्ची बीआर मूवी प्रस्तुत ओडिशार प्राचीन परंपरार यही ओडिया पाला आमरी यही झरका कार्यक्रम आज्ञा नमस्कार मु गायिका पुष्पलता रथ आज मोर विषय वस्तु थिला बब्रुवाहन भक्त भगवान कार्य गोटे बापर गोटे पुह गोटे स्त्रीर चरित्र को नहीं पाला धनरे आज आम समस्ते गोटे नारी केमी आग को आगे आसी हाथर शखा ता मथार सिंदूर को आग करने से पुह को मध्य पछक पकई पुह को पछक पकई ता शखा सिंदूर को से आग को रखी जाहे से भगवान को दया से प्रभु दया निज पुह को पछक पकईले ता स्वामी जिते बड़े से आग को आसी बाप पु समस्त को से फेरी पाई ये पाला संस्कृति लोप पाई बसी जाहे ये संस्कृति को बंची रखापी आम कला को सम्मान देवाई आम कला को बंची रखापी ए कलाकार आग को आगे नेपाई आज बीआर मुभीज पक्षर से जो साधु उद्यम जारी रखिंट ये बीआर मुभीज उपदेष्टा कर्मकर्ता मु धन्यवाद दूची बीआर मुभीज को मु आज नमस्कार करुच्छी एमती साधु उद्यम जारी रहो चंदा चरण कंदाई मारुछ केऊ कारण हरिबोल हरिबोल कंदाई मारुछ केऊ कारण चरण कंदाई मारुछ केऊ कारण कंदाई मारुछ केऊ कारण भंडा कलिए जीवने तुम छंदा चरण हे तुम छंदा चरण कांति बाटा सार हेला आहेर मार मन हे आहेर मार मन नाथ थाऊ नाथ मु नाथ थाऊ नाथ मु होइली कि कारण कंदाई मारुछ केऊ कारण कंदाई छंदा चरण कंदाई मारुछ केऊ कारण घर बने भृगुणी को पड़ीला घसण पड़ीला Oh!
ମା ଚରଣ ଶୋଭା ତଳେ ଶୁଣି ଦ୍ରୌପଦୀର ଜଣାଣ ଦ୍ରୌପଦୀର ଜଣାଣ ଗୁରୁ ଶୋଭା ତଳେ ଶୁଣି କୋଟି ବର୍ଷ ଦେଇ ହେଲେ ଲଜା କଲ ହରଣ ହେ ଲଜା କଲ ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ସରସଜିଆରେ ଶୟନ କରି ପିତାମହ ଭୀଷ୍ମ ନିଜ ଇଚ୍ଛା ମୃତ୍ୟୁ ବରଣ କରିଛନ୍ତି। ଆଜି ଭୀଷ୍ମଙ୍କର ମୃତ୍ୟୁ ବାର୍ତ୍ତା ଶୁଣି ପତି ତପବନୀ ଗଙ୍ଗା ମା ପହଞ୍ଚିଗଲେ ରଣକ୍ଷେତ୍ରରେ। ଯେତେବେଳେ ରଣକ୍ଷେତ୍ରରେ ପହଞ୍ଚିଗଲେ ଦେଖିଦେଲେ ଅର୍ଜୁନ କହିଲେ ମା ମୋର ପ୍ରଣାମ ଗ୍ରହଣ କରନ୍ତୁ। ଗଙ୍ଗା ମା ଦେଖିଲେ ରଣକ୍ଷେତ୍ରରେ ଏକା ଅଛନ୍ତି ଅର୍ଜୁନ, କହିଲେ ରେ ଅର୍ଜୁନ ଆସିନି ମୁଁ ତୋର ପ୍ରଣାମ ଗ୍ରହଣ କରିବା ପାଇଁ, କେବଳ ଆସିଛି ମୋ ପୁତ୍ର ହନ୍ତାର ପ୍ରତିଶୋଧ ନେବା ପାଇଁ। ଅର୍ଜୁନ ଆରେ ମୋ ପୁଅ ତୋର କି ଦୋଷ କରିଥିଲା, ମୋ ପୁଅ କି ଅପରାଧ କରିଥିଲା, ବିନା ଦୋଷରେ କାହିଁକି ମୋ କୋଳରୁ ମୋ ପୁଅକୁ ଛଡାଇ ନେଲୁ? କର୍ତ୍ତବ୍ୟ ପାଳନ କରିଛୁ ମା, କର୍ତ୍ତବ୍ୟ ପାଳନ କରିଛୁ ଅର୍ଜୁନ, ତୁ ସିନା ତୋ କର୍ତ୍ତବ୍ୟ ପାଳନ କରିଛୁ, ହେଲେ ମୁଁ କଣ ପାଇଲି? ଆରେ ଗୋଟିଏ ମାକୁ ସବୁଦିନ ପାଇଁ ତୁ ପୁତ୍ର ହରା କରିଦେଲୁ, ଗୋଟିଏ ମା କୋଳରୁ ସବୁଦିନ ପାଇଁ ତା ପୁଅକୁ ତୁ ଛଡାଇ ନେଇଗଲୁ, କି ଶାନ୍ତି ପାଇଲୁ ରେ ଅର୍ଜୁନ, କି ସୁଖ ପାଇଲୁ? ଗୋଟିଏ ମାକୁ ତୁ ମାତୃହରା କରିଦେଲୁ, ଆରେ ନିଜ ସ୍ୱାମୀଙ୍କୁ ହରାଇ ଦେଇଥିଲି ରେ। ଦେବବ୍ରତ ଭଳି ପୁଅଟିଏ ପାଇ ନିଜ ସ୍ୱାମୀଙ୍କୁ ହରାଇବାର ଦୁଃଖ ଭୁଲି ଯାଇଥିଲି ମୁଁ, ଗୋଟାଏ ପୁଅର ମୁହଁକୁ ଚାହିଁ ସବୁ ଦୁଃଖକୁ ସୁଖ ବୋଲି ମନେ କରିଥିଲି ମୁଁ। ଆଜି କଣ କଲୁ ତୁ, ସବୁଦିନ ପାଇଁ ଗୋଟେ ମା କୋଳ ଶୂନ୍ୟ କରିଦେଲ, ସବୁଦିନ ପାଇଁ ଗୋଟେ ମା କୋଳରୁ ତା ପୁଅକୁ ତୁ ଛଡେଇ ନେଇଗଲୁ, କାହିଁକି ରେ ଅର୍ଜୁନ କାହିଁକି? କିନ୍ତୁ ମନେ ରଖିବୁ ଗୋଟିଏ ମା କୋଳ ସବୁଦିନ ପାଇଁ ଶୂନ୍ୟ ହୋଇଯାଇଛି, ଗୋଟିଏ ମା ପୁତ୍ର ହରା ହୋଇଯାଇଛି, ସେ ମା କେବେ ତୋର ମଙ୍ଗଳ ଚିନ୍ତା କରିବନି, ଅଭିଶାପ ଦେବିନି, ଗୋଟିଏ ମା ହିସାବରେ ମନେ ରଖିବୁ ତୃତୀୟ ପାଣ୍ଡବ ଅର୍ଜୁନ। ଜଳ ସ୍ଥଳ ଜଳ ସ୍ଥଳ
ଅନଳ ଆକାଶ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପାତାଳ ଯୋଉଠି ଲୁଚିଲେ ବି ମୋ ନିକଟରୁ ତୋତେ ରକ୍ଷା ନାହିଁ। କଣ କରିପାରିଥାନ୍ତି ମା? ପାରିବେ ନାହିଁ। ଅର୍ଜୁନ, ଗୋଟିଏ ମା କୋଳ ତୁ ଯେତେବେଳେ ଶୂନ୍ୟ କରିଦେଇଛୁ, ହେଲେ ଗୋଟାଏ କଥା ମନେ ରଖିବୁ। ରେ ଅର୍ଜୁନ, ମୁଁ ତତେ ହିସାବ ଦଉନି, ମୁଁ କାରଣ ମୁଁ ଗୋଟିଏ ମା। କିନ୍ତୁ ଗୋଟାଏ କଥା ମନେ ରଖ, ତୁ ଯେମିତି ମୋ କୋଳକୁ ଶୂନ୍ୟ କରିଦେଇଛୁ, ରେ ଅର୍ଜୁନ ତୋରି ପୁଅ ହାତରେ ତୁ ନିହତ ହେବୁ। ଅନ୍ତର୍ଧାନ ହେଇଗଲେ ଗଙ୍ଗା ମା ଚିନ୍ତା କରୁଛନ୍ତି, ଅର୍ଜୁନ ସତରେ କଣ ମୋ ପୁଅ ହାତରେ ମୁଁ ନିହତ ହେବି? ମୋ ପୁଅ ହାତରେ ନିହତ ହେଲେ ମାଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ? ହଉ ଠିକ ଅଛି, ଏଣେ ଆଜ୍ଞା ଲକ୍ଷ୍ୟ କରିବେ ଘଟଣା ହେଇଛି କଣ। କହିଲେ ସତୀ ଶ୍ରୀମନ୍ତ ମଣି ହିଏ ଉଲୁପି ରାଣେ ଜନ୍ମ ପତି ଆଜ୍ଞା ନାଗକନ୍ୟା ଉଲୁପି ଉଲୁପି ସେ ଥିଲେ ପତିଭକ୍ତା, ପତି ପରାୟଣା, ପତି ସେବା କରିବା ତାଙ୍କର ଥିଲା ପ୍ରଧାନ କାର୍ଯ୍ୟ। କହିଲେ ନିତ୍ୟ ଜାହ୍ନବି ପୂଜା ସେ ତପ ଫଳେ ଇଳାବନ୍ତକୁ ପାଇ ଯିଏ ସୁଖରେ କାଳତିପାତ କରୁଛନ୍ତି। ଆଜ୍ଞା ଅର୍ଜୁନ ବୃକ୍ଷ ଲଗେଇଥିଲେ, ଅର୍ଜୁନ କହିଲେ ପ୍ରତ୍ୟେକ ଦିନ ଜଳ ଦଉଥିବ, ଯୋଉଦିନ ଦେଖିବ ବୃକ୍ଷଟେ ଛାଉଳି ପଡିଛି ତୁମେ ଭାବିବ ତୁମ ସ୍ୱାମୀ ସେଦିନ ବିପଦରେ ପଡିଛନ୍ତି। ଚାଲିଗଲେ ଉଲୁପି, ଆଜ୍ଞା ଦେଖିଦେଲେ ବୃକ୍ଷଟେ ଝାଉଁଳି ପଡିଛି, ମନେ ପଡିଲା ଅତୀତ କଥା, ସ୍ୱାମୀ କହିଥିଲେ ଯୋଉଦିନ ବୃକ୍ଷ ଝାଉଁଳି ପଡିବ ତୁମେ ଭାବିବ ତୁମ ସ୍ୱାମୀ ସେଦିନ ବିପଦରେ ପଡିଛନ୍ତି। ଆଜି ଚାହିଁଦେଲା ଉଲୁପି ନଖ ଦର୍ପଣକୁ, ଭୂତ ଭବିଷ୍ୟ ଚରା ଚର ଖବର ଚାହିଁଦେଇଛି ଉଲୁପି ନଖ ଦର୍ପଣ ଦେଖୁଛି, ତା ସ୍ୱାମୀଙ୍କୁ ଗଙ୍ଗା ମା ଅଭିଶାପ ଦେଇଛନ୍ତି। କହିଲେ ସତରେ କଣ ମା ଅଭିଶାପ ଦେଇଛନ୍ତି? ଆଜି ମୋ ସ୍ୱାମୀ ବିପଦରେ ଅନ୍ତର ମଧ୍ୟରେ ସ୍ମରଣ କରିଦେଲେ ଗଙ୍ଗା ମାଙ୍କୁ। କହିଲେ ମା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତର ଉଲୁପିର ଭକ୍ତିରେ ମାଙ୍କର ଆସନ ଟଳିବାକୁ ଲାଗିଲା, ଆବିର୍ଭାବ ହେଇଗଲେ ଗଙ୍ଗା ମା। ଡାକିଲେ ଉଲୁପି, କାହିଁକି ମୋତେ ସ୍ମରଣ କରିଛୁ କହ ମା, କାହିଁକି ମୋତେ ଡାକିଛୁ? ତୋ ଭକ୍ତିରେ ସନ୍ତୁଷ୍ଟ ହେଇ ମୁଁ ଆଜି ତୋ ନିକଟରେ ଆବିର୍ଭାବ। ଉଲୁପି ହାତ ଯୋଡି ଦେଲା, କହିଲା ମା ତୁ ଭଲ ଭାବରେ ଜାଣିଛୁ ସ୍ୱାମୀ ବିନା ସ୍ତ୍ରୀ କେବେ ବଞ୍ଚି ପାରେ ନା, ପତି ବିନା ପତ୍ନୀ କେବେ ବଞ୍ଚି ପାରେ ନା। ମାଲୋ ମୋ ସ୍ୱାମୀଙ୍କୁ ଅଭିଶାପ ଦେଲୁ, ତୋରି ଅଭିଶାପରେ ମୋ ସ୍ୱାମୀ ମରିଯିବେ, ମା ଭାଙ୍ଗିଯିବ ହାତର ଶଙ୍ଖା, ଲିଭିଯିବ ଏ ମଥାର ସିନ୍ଦୁର, କି ଶାନ୍ତି ପାଇବୁ, କି ସୁଖ ପାଇବୁ ମା? ଗୋଟେ ନାରୀର ସନ୍ତୋକ ହାତର ଦୁଇ ପଟ ଶଙ୍ଖା ମଥାରେ ଟୋପାଏ ସିନ୍ଦୁର, ତୁ ମା ହେଇ ତାକୁ କେମିତି ଛଡେଇ ନବୁ? ମା ମୁଁ ପୁରା ତୋ ଝିଅ, ମା କେ
ଝିଅର ଅମଙ୍ଗଳ ଚିନ୍ତା କରେ। ମା କେବେ ଝିଅକୁ ପାପ ପଥକୁ ଠେଲି ଦିଏ? ତୁ କେମିତି ମା ତୋ ଝିଅକର ଅମଙ୍ଗଳ ଚିନ୍ତା କରୁଛୁ? ମା ଯଦି ତୋ ଝିଅର ଅମଙ୍ଗଳ ଚାହୁଁ ତାହେଲେ ତୋରି ପାଖରେ ହାତ ଯୋଡୁଛି ମା। ହେ ପତି ବିନା କି ଗତି ଅଛି ସତୀର स्वामी बिना स्त्री बंची पारे ना, पति बिना पत्नी के भी बंची पारे ना। मथार सिंदूर लिभिजीव तोरी पाखरे हाथ जोड़ुछी मा तू धरी त्रिशूल आगो मो शरीर काटी दे तापर मो स्वामी को मारी दबु केही देखिबा पाई नथिबे केही कहिबा पाई भी नथिबे। दे मा आगो मो सिरो काटि दे तापरे मो स्वामी को मारि दबो। भलो कथा डाकि देले गंगा मा कहले मालो मा केबे झियर अमंगल चिंता करे ना, मा केबे झियो को पाप पथ को ठेली देई पारे ना। मा मु कोन तो अमंगल चिंता करे गोटाए कथा मन रखिबो मा बोला पुत्र हस्ते निहत हेले पांडव केबे तोर मंगल चिंता करेनी। कहले तो स्वामी जो दिन से पुत्र हस्त रे निहत हब उलुपी ये नरक अभिशाप रो से मुक्ति पाई जीवो रे। आज्ञा अंतर ध्यान हे कहले गंगा मा कहि करुणामयी हेले अंतर हेले अंतर हेले हेले अंतर कहि करुणामयी हेले गले गंगा मा चिंता कले कले क्यों पु हाथ रे मो स्वामी मले ये नरक अभिशाप रु से मुक्ति पाई जाई एने आज्ञा लक्ष्य करबे घटना हे छे कोन कोन हला ज्ञानते बोध महा पातक प्रमाद हय खंडन विधिया समेध हे ज्ञानति बध महा पातक प्रमाद खंडन ज्ञानते बध
ମହାପାପରୁ ମୁକ୍ତି ପାଇବା ପାଇଁ ପାଣ୍ଡବ ମାନଙ୍କୁ ଲାଗିଛି ମହାପାତକ। ଧର୍ମରୁଷିଙ୍କ ପରାମର୍ଶରେ ଆୟୋଜନ କରିଲେ ଅଶ୍ୱମେଧ ଯଜ୍ଞ। ଗୋଟିଏ ଯଜ୍ଞ ଅଶକୁ ବେଶ କରି ଛାଡ଼ିଦେଲେ ପାଣ୍ଡବ ମାନେ। ଅଶଟି ଆଜ୍ଞା ବୀର ଦମ୍ଭ ଗର୍ବରେ ଛୁଟି ଚାଲିଲା। ବୀର ଦମ୍ଭ ଗର୍ବରେ ଅଶଟି ଆଜ୍ଞା ଛୁଟିଲା। ଅଶଟିକୁ କେମିତି ସଜେଇଲେ ବାବୁରେ? ଅଶଟିକୁ ସୁସଜ୍ଜିତ କର, କାରଣ ଏ ଗୋଟେ ଯଜ୍ଞ ଅଶ। ଅଶଟିକୁ ବେଶ କରିଦିଅ କେମିତି ଆଜ୍ଞା? ନା ଗଙ୍ଗା ଜଳ ସମାନ ବପୁ ଶାଶୁଭ ଶ୍ୟାମ ମୁଖ ରକ୍ତ ପିତ ପୁଚ୍ଛ ସୁରକ୍ଷିତ ହ ମନ ବେଗ ହ ସର୍ବଗତି ଉଚ୍ଚ ଶ୍ରମ ସମ ପ୍ରଭୁ ଆଜି ମଧ୍ୟ ହୋଇ ପ୍ରତ ଇଏ ଶୁଭ ଲକ୍ଷଣ ରକ୍ଷିତ। ଗଙ୍ଗା ଜଳ ପରି ସ୍ୱଚ୍ଛ କି ପବିତ୍ର ବର୍ଣ୍ଣ ତାର ଶୁଭ୍ର, ବର୍ଣ୍ଣ ହେଉଛି ଶ୍ୟାମ ବର୍ଣ୍ଣ, ମୁଖ ହେଉଛି ରକ୍ତ ବର୍ଣ୍ଣ, ପୁଚ୍ଛ ହେଉଛି ପିତ କି ହଳଦିଆ ବର୍ଣ୍ଣ। ପାଣ୍ଡବ ମାନେ ଯଜ୍ଞ ଅଶକୁ ବେଶ କରି ଛାଡ଼ିଦେଲେ। ଅଶଟି ଆଜ୍ଞା ବୀର ଦମ୍ଭ ଗର୍ଭରେ ଛୁଟି ଚାଲିଛି। ଅଶ ସହିତ ଅଛନ୍ତି କିଏ କିଏ ସେ ଚାଲିଛି ଅଶ ସହିତ? ସଙ୍ଗେ ଛନ୍ତି ପାର୍ଥ ଅଚ୍ୟୁତ ସାମର୍ଥ ଇଳାବନ୍ତ ବୀର କେଶରେ। ଯଦୁପତି କୁଳ ତିଳକ ସାକ୍ଷ କି ସେ ପୁଣି ଅଛନ୍ତି ପ୍ରହରେ। ଅଶ୍ୱ ସହିତ ପାର୍ଥକ୍ୟ ପାଣ୍ଡବ ଅର୍ଜୁନ ଇଳାବନ୍ତ ବୃଷକେତୁ ସାତ୍ୟକି ଯଦୁପତି କୃଷ୍ଣ ବୀର ମାନେ ଅଛନ୍ତି। ଅଶ୍ୱଟି ବୀର ଦମ୍ଭ ଗର୍ବରେ ଛୁଟି ଚାଲିଛି, ପହଞ୍ଚିଗଲା ମଣିପୁର ରାଜ୍ୟର ଅରଣ୍ୟ ମଧ୍ୟରେ। ସେ ଅରଣ୍ୟକୁ ମଣିପୁରର ଯୁବରାଜ ବବ୍ରବାହନ ଆସିଛନ୍ତି ଶିକାର ଉଦ୍ଦେଶ୍ୟରେ। ସାରଥୀ ଭ୍ରମଣ କର। ସାରଥୀ ଏଇଟା ଗୋଟେ ଅଶ୍ୱ, ଏ ଅଶ୍ୱଟିକୁ ଆମେ ବାନ୍ଧିବା। ସାରଥୀ ଶିକାରକୁ ଆସିଛେ, ପ୍ରଥମ ଶିକାର ହେଉଛି ଆମର ଅଶ୍ୱ, ଏ ଅଶ୍ୱଟିକୁ ଆମେ ବାନ୍ଧିବା ନାଇଁ। ଆଚ୍ଛା ବାନ୍ଧିବା ଯେ ତା ଭାଲ ପତ୍ରକୁ ଟିକେ ଲକ୍ଷ୍ୟ କଲ। କଣ ଲେଖା ଅଛି? ବିଶ୍ୱବିଜୟୀ ବୀର ବୀର ଏ ଅଶ୍ୱକୁ ବାନ୍ଧି ଆଣିଛୁ, ଯଦି କେହି ଶକ୍ତିଶାଳୀ ବ୍ୟକ୍ତି ଥାଅ ତାହେଲେ ଅଶ୍ୱକୁ ବାନ୍ଧିକି ରଖ, ନଚେତ ଆମ ଆଗରେ ଆତ୍ମସମର୍ପଣ କର। ସାରଥୀ ଏ ପତ୍ରରେ ଲେଖା ଅଛି, ଯଦି କେହି ବୀର ଥାଅ ଯଦି କେହି ଯୋଦ୍ଧା ଥାଅ ଏ ଅଶ୍ୱଟି ବନ୍ଧନ କରିପାର, ଆଉ ଯଦି ଭୀରୁକା ପୁରୁଷ ହେଇଥାଅ ହସ୍ତିନାର ରାଜଦଣ୍ଡ ତଳେ ଶିର ଅବନତ କରିବା ପାଇଁ ପ୍ରସ୍ତୁତ ହେଇଯାଅ। ସାରଥୀ ଆମେ କଣ ଭୀରୁ? ଆମେ କଣ କାପୁରୁଷ? ଆମେ ଡରିବାନି, ଅଶ୍ୱଟି ବାନ୍ଧିବା ନାଇଁ, ଏ ଅଶ୍ୱଟି ବାନ୍ଧ, ଚାଲ ଯିବା ମା ପାଖକୁ।
जदि ए विषय आपन को भल लगला आपन मते शेयर करंतु लाइक करंतु सब्सक्राइब करंतु मोर कांटेक्ट नंबर 7008976472 आज्ञा पुणि थे समस्त को नमस्कार। दर्शक बंधु आम प्रोग्राम टी आपण मानक केमती लगला मतामत जनातु लाइक करूँ शेयर करूँ आँ सब्सक्राइब करने को जमा भूल रहुची नमस्कार।